ଟାଟା ପାୱାରର ବାରମ୍ବାର ବିଦ୍ୟୁତ କାଟକୁ ନେଇ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହାକୁ ନେଇ ଭାରତୀୟ ଜନତା ପାର୍ଟି ଆଠଗଡ଼ର ଯେଉଁ ବିଦ୍ୟୁତ କାର୍ଯ୍ୟାଳୟ ରହିଛି, ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରକାର ବିକ୍ଷୋଭ ପ୍ରତିବାଦ କରାଯାଉଛି। ମୁଁ ସିଧା ଚିତ୍ର ଦେଖେଇବି, ହାତରେ କେଉଁଭଳି ଭାବରେ ପ୍ଲାକାର୍ଡ଼ ଧରାଯାଇଛି, ଲଣ୍ଠନ ମଧ୍ୟ ଧରାଯାଇଛି, ବିଞ୍ଚେଣା ବିଞ୍ଚି ପ୍ରତିବାଦ କରୁଛନ୍ତି। ଆମେ ଖାଲି ଆଠଗଡ଼ ତିଗିରିଆ କଥା ନୁହଁ, କଟକ ଜିଲ୍ଲାର ବିଜେପି ନେତୃମଣ୍ଡଳୀ ମଧ୍ୟ ଏହା ଦେହରେ ଭାଗ ନେଇଛନ୍ତି। ସିଧାସଳଖ ଭାବରେ ଯେଉଁଭଳି ଶକ୍ତି ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛନ୍ତି, ଆମେ ଆଲୋଚନାକୁ ଯିବା। ବିଜେପି ନେତା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଯେଉଁଭଳି ଭାବେ ପ୍ରତିବାଦ କରାଯାଉଛି, ଆଠଗଡ଼ରେ ମଧ୍ୟ କରାଯାଉଛି, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି, କେମିତି ଦେଖୁଛନ୍ତି? ଦେଖନ୍ତୁ, ଆମର ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗଲାକାଲି ଏବଂ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଇଲେକ୍ଟ୍ରିକାଲ ସବ୍ ଷ୍ଟେସନ ହଉ, SDO ଅଫିସ୍ ହଉ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହଉ, JE ଅଫିସ୍, ସବୁ ଜାଗାରେ ଘେରାଉ ଚାଲିଛି। ସାରା ଓଡ଼ିଶାରେ ବର୍ତ୍ତମାନ ଇଲେକ୍ଟ୍ରି ଏତେ ଗରମରେ, ଏତେ ଯେଉଁ ବର୍ତ୍ତମାନ 44 ଡିଗ୍ରୀ ଉପରେ ଯେଉଁଠି ରହୁଛନ୍ତି ଲୋକ, ହନ୍ତସନ୍ତ ହେଉଛନ୍ତି। ସେ ଜାଗାରେ ଏମାନେ ନୋଇଂଲି ବିଦ୍ୟୁତ କାଟ କରୁଛନ୍ତି, ଅଘୋଷିତ ବିଦ୍ୟୁତ କାଟ, କିନ୍ତୁ ତାକୁ ରୂପ ଦେଉଛନ୍ତି। ତାକୁ ରୂପ ଦେଉଛନ୍ତି କ'ଣ ନା, ଯାନ୍ତ୍ରିକ ତ୍ରୁଟି ହେଲା, ସେ ଅମକ ହେଲା, ଭିତ୍ତିଭୂମିର ଅଭାବ ହେଲା। ଆମର ଶକ୍ତି ମନ୍ତ୍ରୀ କହୁଛନ୍ତି ଯେ ଏମିତି ହୁଏ, ଭିତ୍ତିଭୂମିର ଅଭାବ, ଆଜି ମାନିଲେ ଭିତ୍ତିଭୂମି ମାନେ ତା ମାନେ ତାଙ୍କର ଲାଇନ୍ ପୋଲ୍ ସବୁ ଠିକ୍ ନାହିଁ, ଟ୍ରାନ୍ସମିଟର ଠିକ୍ ନାହିଁ, ଟ୍ରାନ୍ସଫର୍ମର ଠିକ୍ ନାହିଁ। ଆପଣ ଦେଖିଥିବେ ଭୁବନେଶ୍ୱରରେ ରସିରେ ବନ୍ଧା ହେଇଛି ଟ୍ରାନ୍ସଫର୍ମର, ଏଇଭଳିଆ ଭିତ୍ତିଭୂମି, ଯାହାକି ସେମାନେ ବିଧାନସଭାରେ କହିଛନ୍ତି ଦୀର୍ଘ 2013-2023 ପର୍ଯ୍ୟନ୍ତ 23,000 କୋଟି ଟଙ୍କା ଇଲେକ୍ଟ୍ରିସିଟିର ଭିତ୍ତିଭୂମି ପାଇଁ ଦିଆହେଇଛି, ସରକାର ଖର୍ଚ୍ଚ କରିଛନ୍ତି। ସେ କୁଆଡ଼େ ଗଲା ସେ 23,000 ଟଙ୍କା? ଏଣୁ ସବୁ ମାରିକିରି ଖାଇଯାଉଛନ୍ତି, ଦୁର୍ନୀତି ଚାଲିଛି ଏଠି। ଏ ଆଠଗଡ଼ରେ ଖାସ କରିକି ଏଠି ଯେଉଁମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସବ୍ SDO ବା ସବ୍ ଡିଭିଜନାଲ ଅଫିସର ଅଛନ୍ତି, ସେମାନେ 15-15 ବର୍ଷ ହେଲା ଅଛନ୍ତି, କାହିଁକି ଅଛନ୍ତି ଏଠି? କ'ଣ ଅଭାବ ଅଛନ୍ତି? ଏଠି ଏଠାର ବିଧାୟକଙ୍କୁ ମୋଟା ଟଙ୍କା ଦେଇ ଏଠି ଆଦାୟ କରୁଛନ୍ତି। ଏଠି ସାଧାରଣ ଗୋଟେ ଲୋକ ଲାଇନ୍ ନେବାକୁ ହେଲେ 5,000 ଟଙ୍କା ଦେଉଛି, ଗୋଟେ ଇଣ୍ଡଷ୍ଟ୍ରିବାଲାକୁ, ଗୋଟେ ପେଟ୍ରୋଲ ପମ୍ପବାଲାକୁ 5 ଲକ୍ଷ ନଦେଲେ ତାକୁ ଲାଇନ୍ ମିଳୁନି। ଏଇଭଳିଆ ଏଠି ଦୁର୍ନୀତି ଚାଲିଛି ଏବଂ ଏଠି କିଛି ଭିତ୍ତିଭୂମି ହେଉନାହିଁ, ଏବଂ ଟିକିଏ କଥାରେ ଲାଇନ୍ କଟ୍ ହେଉଛି, ଆଗକୁ ବର୍ଷା ଦିନ ଅଛି, ଇଏ କେମିତି ହେବ? ଏଣୁ ଆମେ ଏଠି ଡିମାଣ୍ଡ କରୁଛୁ ଯେ ବର୍ତ୍ତମାନଠୁ କମ୍ସେ କମ୍ ଆମ ଏଇ ଗରମ ସମୟରେ ଏବଂ ବର୍ଷା ସମୟରେ ଅନବରତ ବିଜୁଳି ଦିଆଯାଉ ଗରିବ ଲୋକଙ୍କୁ, ସାଧାରଣ ଲୋକଙ୍କୁ, ନହେଲେ ବିଜେପି ଆଗକୁ ବିଦ୍ରୋହ କରିବ ଏବଂ ପ୍ରତ୍ୟେକ ଅଫିସରେ ଆସି ତାଲା ପକାଇବୁ। ନିଶ୍ଚିନ୍ତ ଭାବରେ ଶୁଣୁଥିଲେ କେଉଁଭଳି ଭାବରେ ବିଜେପିର ନେତା ରହିଥିଲେ ବ୍ରଜେନ୍ଦ୍ର ରାୟ କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ବିଜେପି ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବ। ଏବଂ ଅନ୍ୟ ପକ୍ଷରେ ଯେଉଁ କଟକର ନେତୃମଣ୍ଡଳୀ ରାମନାରାୟଣ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କୁ ମଧ୍ୟ ଆଲୋଚନାକୁ ନେବା। ଆଜ୍ଞା, କହିବେ ଯେଉଁଭଳି ଭାବରେ ସାରା ରାଜ୍ୟରେ ବିଦ୍ୟୁତ କାଟ ହେଉଛି, ବିଜେପି ରାଜରାସ୍ତାକୁ ଓହ୍ଲାଉଛି, ବିଦ୍ୟୁତ ଅଫିସ ଆଗରେ ମଧ୍ୟ ବିକ୍ଷୋଭ କରୁଛି, କେମିତି ଦେଖୁଛନ୍ତି? ବର୍ତ୍ତମାନର ରାଜ୍ୟ ସରକାର ସମ୍ପୂର୍ଣ୍ଣ ଓଡ଼ିଶାର ଜନସାଧାରଣଙ୍କୁ ଆଇନଗତ ସୁରକ୍ଷା ଯୋଗାଇ ଦେବାରେ, ସାମାଜିକ ସୁରକ୍ଷା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ତା'ର ପରିଣାମ ସ୍ୱରୂପ ଆପଣ ଦେଖୁଥିବେ ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ବିଜୁଳି କାଟ ହେଉଛି, 24 ଘଣ୍ଟା ଲାଇନ୍ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା 23 ବର୍ଷର ରାଜ୍ୟ ସରକାର ବର୍ତ୍ତମାନ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରଚଣ୍ଡ ରୌଦ୍ରତା ଉପରେ ସାଧାରଣ ଜନତା ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ଟାଟା କମ୍ପାନୀ ଏବଂ ଓଡ଼ିଶା ସରକାରଙ୍କର ଶକ୍ତି ବିଭାଗର ମଧୁଚନ୍ଦ୍ରିକାରେ ହରିଲୁଟ୍ ଚାଲିଛି। ସାଧାରଣ ଲୋକ କହିବା ବିଦ୍ୟୁତ ମନ୍ତ୍ରୀଙ୍କ ଶକ୍ତି ମନ୍ତ୍ରୀଙ୍କ ବୈଠକରେ ମଧ୍ୟ ବିଦ୍ୟୁତ କଟିଗଲା, ଇଏ ହେଉଛି ତାଙ୍କ ପାଇଁ ଲଜ୍ଜା, ରାଜ୍ୟ ପାଇଁ ମଧ୍ୟ ଲଜ୍ଜା। ଶକ୍ତିମନ୍ତ୍ରୀଙ୍କର ଯଦି ସାମାନ୍ୟତମ ଲଜ୍ଜା ଥାଆନ୍ତା, ତୁରନ୍ତ ଇସ୍ତଫା ଦେଇଥାନ୍ତେ। ରାଜ୍ୟ ସରକାର ମଧ୍ୟ ନବୀନ ପଟ୍ଟନାୟକ ଯେଉଁ ବାହା ବାହା ଦେଖାଉଛନ୍ତି ନମ୍ବର ୱାନ୍ ଓଡ଼ିଶା ରାଜ୍ୟ, ସେ ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇଥାନ୍ତେ। କିନ୍ତୁ ସାଧାରଣ ଲୋକଙ୍କୁ ଭକୁଆ ବନେଇବା ପାଇଁ, ସାଧାରଣ ଲୋକଙ୍କୁ ଭଣ୍ଡେଇକିରି ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ହରିଲୁଟ୍ ଚଲାଇଛନ୍ତି ଟାଟା କମ୍ପାନୀ ନାଁରେ, ଲୋକମାନଙ୍କ ଠାରୁ ବିଦ୍ୟୁତ ଦେୟ ଆଦାୟ କରିବାରେ ଛାଡ଼ ନାହିଁ, କିନ୍ତୁ ଲୋକମାନଙ୍କୁ ଆଜି ବିଜୁଳି କାଟରେ ହନ୍ତସନ୍ତ କରୁଛନ୍ତି, ଯେଉଁଥିରେ ସାଧାରଣ ବିଦ୍ୟାର୍ଥୀ ମଧ୍ୟ ଯେଉଁଭଳି ଭାବରେ ହରକତ ହେଉଛନ୍ତି ତାହା ଆପଣମାନେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କର ଆହ୍ୱାନରେ
सारा ओडिशारे आंदोलन आज डाकरा देखते जार प्रतिणाम स्वरूप आप देखुं आज आठगढ़ भारतीय जनता पार्टी ब्रजेन्द्र राय नेतृत्व में आठगढ़ सब डिजनल जो अफिस् एक्जिक्यूट इंजीनियर अफिस् आगे आम आज घेराव करूँ यार प्रतिवाद जनावु एवं आगामी दिन में ये व्यापक हम राजरास्ता को बीजेपी ओल्ल निश्चिंत भाव में आपड़ शुणुते आठगड़ तिगिरिया बीजेपी पक्षर कि भाव में आठगड़ विद्युत ऑफिस बा कार्यालय को घेराव करें गोटे कथा कही रखा ये निर्वाचन मंडल हूँ राज्यर वरिष्ठ मंत्री कृषि मंत्री रणेन्द्र प्रताप स्वाईं निज निर्वाचन मंडल निर्वाचन मंडल लोक मैंने सठिक भाव में विद्युत पाँना बारंबार विद्युत कट हो खरा जो ग्रीष्म प्रभाव में लोक मैंने एक प्रकार हंतसंत हो जहाँ आठगड़ कथा नुह सारा ओडिशार कथा कह राज्य भली भाव में आंदोलन करुं आगामी दिन में जदि जनसाधारण उचित न्याय न पाए ये आंदोलन को जोरदार करा आठगड़ विजयी पक्ष पक्षर प्रतिवाद रे बा प्रतिक्रिया रे कुआ जाई छी। कटक जिला आठगड़ सुशांत साहू अर्गस न्यूज़।